ନାହିଁ ଡ୍ରେନେଜ୍ ବ୍ୟବସ୍ଥା। ଗାଁ ଦାଣ୍ଡରେ ଚାଲୁଛି ପାଣି, ଏପରିକି ଗାଁ ଦାଣ୍ଡରେ ପାଣି ଜମି ପରିବେଶ ପ୍ରଦୂଷିତ କରୁଛି। ପଚା ପାଣି ମଶାଙ୍କ ବଂଶବୃଦ୍ଧି କରୁଛି, ଯାହାକି ଏବେ ଚିନ୍ତାର କାରଣ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଖନ୍ତ ପଞ୍ଚାୟତର ବୁଦ୍ଧିଆକୁଦର ଗାଁର 600ରୁ ଅଧିକ ଲୋକ ବାସ କରନ୍ତି। ମାତ୍ର ଗାଁ ମଝିରେ ଥିବା ନଳକୂପ ଏବେ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗାଁରେ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ, ଫଳରେ ଗାଁ ଦାଣ୍ଡରେ ଜମୁଛି ପାଣି। ପାଣି ଜମି ଜମି ପଚା ଦୁର୍ଗନ୍ଧ ବାହାରିବା ସହ ମଶା ବୃଦ୍ଧି ହେଉଛି, ଏପରିକି ଶିଉଳି ପଶିଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନଳକୂଅରୁ ଉଦ୍ଭୁତ ଜଳରାଶି ଗ୍ରାମଦାଣ୍ଡରେ ପ୍ରବାହିତ ହେଉଥିବାରୁ, ଅନବରତ ଗ୍ରାମଦାଣ୍ଡରେ ପ୍ରବାହିତ ହେଉଥିବାରୁ ରାସ୍ତାଟି ସବୁବେଳେ ସନ୍ତସନ୍ତିଆ ହେଉଛି ଏବଂ ଛୁଆ ପିଲା ମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ କୂଅରୁ ନଳକୂରୁ ପାଣି ନେଲାବେଳେ ଅନେକ ସମୟରେ ଗୋଡ଼ ଖସିଯାଉଛି, ଯାହାଫଳରେ କି ଦୁର୍ଘଟଣାମାନ ଘଟୁଛି। ଏ ବିଷୟକୁ ନେଇକରି ଆମେ ବହୁତ ଥର ଉପରକୁ ଜଣାଇଲା ପରେ ମଧ୍ୟ ତାର କିଛି ପଦକ୍ଷେପ ନିଆଗଲା ନାହିଁ। ଶେଷରେ ରାଜରାସ୍ତା ଉପରକୁ ଯିବୁ ଏଭଳିଆ ଯେ ଆମ ଗ୍ରାମର ବାରମ୍ବାର ଜଣାଇଲା ସତ୍ତ୍ୱେ ବି ଯଦି ଏହାର ପଦକ୍ଷେପ କିଛି ନିଆ ନଯାଏ ରାସ୍ତା ଉପରେ ଚାଲୁଛି ପାଣି। ଡ୍ରେନେଜ୍ ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସର ବିଡିଓଙ୍କ ନିକଟରେ ଗୁହାରି କରିଛନ୍ତି, ମାତ୍ର ସମସ୍ୟାର ସମାଧାନ ହେଉନି। ନଳକୂଅ ପାଣି ଆମେ ସବୁଦିନ ୟୁଜ୍ କରୁଛୁ ପିଇବା ପାଇଁ, ଆଉ ଏ ନଳକୂଅ ପାଣି ଯେଉଁ ରାସ୍ତାରେ ସବୁବେଳେ ଯାଉଛି, ବୋହିକି ଡ୍ରେନ୍ ନଥିବାରୁ ରାସ୍ତା ଉପରେ ବୋହିଯାଉଛି ପାଣି। ପାଣି ସବୁବେଳେ ବୋହିଯିବାରୁ ରାସ୍ତା ସନ୍ତସନ୍ତିଆ ରହୁଛି, ଆଉ ଶିଉଳି ଇଏ ହେଉଛି ଜମା ରହୁଛି। ସରପଞ୍ଚକୁ କୁହାହେଇଥିଲା, ଆଉ ବିଡ଼ିଓକୁ କୁହାହେଇଥିଲା, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମ ଏଇଟା କେବେ ହବ, ହେବା ତ ଦରକାର ନା, ଆମେ ବି ତ ଭାରତବାସୀ ଅଛୁ। ସେଥିପାଇଁ ଆମର ସରକାରଙ୍କୁ ଅନୁରୋଧ ଅଛି ଯେ ଆମର ବାଟ ପାଇଁ କିଛି ଡ୍ରେନ୍ର ସୁବିଧା କରାଯାଉ। ଗାଁରେ ପାଣି ଅସୁବିଧା ହେଉଛି, ଆମେ ନଈରୁ ପାଣି ଆଣିକି ଖାଉଛୁ, ଗାଧାବାଡ଼ା ପାଇଁ ନଈକୁ ଯିବା ପାଇଁ ହେଉଛି। ଯଦି ଗୋଟେ ଦୁଇଟା ବୋରୱେଲ୍ ଅଛି, ପାଣି ସଫିସିଏଣ୍ଟ ହେଉନାହିଁ, ସେଥିପାଇଁ ଆମର ସୁବିଧା କରାଯାଉ। ସରକାରଙ୍କ ଗାଁ କଲ୍ୟାଣ ଯୋଜନା ହୋଇଛି ଫେଲ୍, ତେବେ ଅଭିଯୋଗକୁ କାହିଁକି ପ୍ରଶାସନ ଏଡ଼ାଇ ଦେଉଛି? ଲୋକଙ୍କ ମୌଳିକ ଅସୁବିଧାକୁ ସମାଧାନ କରାଇବାରେ ପ୍ରଶାସନ କାହିଁକି ଫେଲ୍? ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।